ଓଡ଼ିଆ ବୋଲି ମୁଁ ଭାରି ଗର୍ବିତ। କାହିଁକିନା ଆମର କିଛି ପର୍ବପର୍ବାଣି ଆସିଲେ କେତେ ପ୍ରକାରର ମାନେ ମିଠା ପିଠା ତିଆରି ହୁଏ। ତ ଆଜି ମୁଁ ସେଇ ଭିତରୁ ବନେଇଥିଲି ଏଣ୍ଡୁରି ପିଠା। ନମସ୍କାର, ଜୟ ଜଗନ୍ନାଥ, ୱେଲକମ୍ କରୁଛି କନ୍ୟା ଡେଲି ବ୍ଲଗ୍ସକୁ। ତ ଆଜି ମୁଁ ପିଠା କରିବା ପାଇଁ କାଲି ରାତିରେ ମୁଁ ଭିଜେଇକି ରଖିଥିଲି ଚାଉଳ, ବିରି, ମାଣ୍ଡିଆ, ତା ଦେହରେ କିଛି ମେଥି। ତାପରେ ତାକୁ ଆଜି କ'ଣ କଲି ନା ଗ୍ରାଇଣ୍ଡ କରିନେଲି। ଗ୍ରାଇଣ୍ଡ କରିସାରିଲା ପରେ ଅଳ୍ପ ଟିକେ ସୁଜି ଦେଇଦେଲି। ସୁଜି ଦେଇସାରିଲା ପରେ ଲୁଣ ଟିକେ ଭଲ ଭାବେ ଗୋଳେଇକିରି ତାକୁ 1 ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ି ନେଇଥିଲି ସାଇଡ୍। ମୁଁ ଗଲା ପୁର ପ୍ରିପାରେସନ୍ ପାଇଁକି ମୁଁ ଗୁଡ଼ ମେଲ୍ଟ କରିନେଇଥିଲି। ଗୁଡ଼ ମେଲ୍ଟ ହେଇସାରିଲା ପରେ ଏଠି କ'ଣ କଲି ନା ଯେଉଁ ନଡ଼ିଆ କୋରିକି ରଖିଥିଲି ପକେଇନେଲି। ପକେଇକି ତାକୁ ଏପଟ ସେପଟ ଭଲ ଭାବେ ମିଶେଇ ନେଲି। ମିଶି ସାରିଲା ପରେ ଏଠି ଫ୍ଲେଭର ପାଇଁ ଦେଇଥିଲି ଅଦା, ଗୁଜୁରାତି ଆଉ ଗୋଲମରିଚ ଛେଚା ପକେଇକି ତାକୁ ଚଲେଇ ନେଲି। ପୁରକୁ ବେଶୀ ମାନେ ଭାଜିବେନି, ଟିକେ ଅଳ୍ପ ଯେମିତି ପାଣି ମରିଯାଏ ତାକୁ ଚଲେଇବେ। ତ ଏଇଠି ମୁଁ ସିଝିବା ପାଇଁ ନେଇଥିଲି ଇଡଲି ଛାଞ୍ଚ, ତା ଦେହରେ ପାଣି ଦେଇକି ତାକୁ ନେଇଥିଲି ଷ୍ଟିମ୍ ମାନେ ଗୋଟେ ଷ୍ଟ୍ରେନର। ତାପରେ ଏଇଠି ଦେଖୁନ ଏମିତି କିଛି ହେଇଥିଲା ମୋର ଆଣ ତା ଗୋଳେଇ ଗାଳି ନେଲେ। ତାପରେ ଯେଉଁ ଡଙ୍କିଟାକୁ ଦେଇ ହେବନି, ତାକୁ ହାତରେ ଦେଇ ଗୋଟେ କଦଳୀ ପତ୍ରରେ ଏମିତି ତାକୁ ମାନେ ଚାରିଆଡ଼େ ତାକୁ ଖେଳିନେଲି। ଖେଳି ସାରିଲା ପରେ ଏଇଠି କ'ଣ ନା ପୁର ଦେଇକି ତାକୁ ଫୋଲ୍ଡ କରିଦେଲି। ଏମିତି ସବୁ ଗୋଟେ ଗୋଟେ ପିଠାକୁ ମାନେ ଫୋଲ୍ଡ କରିକି ବସେଇ ନେଲି ସେଇ ଯେଉଁ ମାନେ ସିଝିବା ପାଇଁ ତାକୁ ଛାଡ଼ିନେଲି। ତ ଏଇଠି ତାକୁ ମୁଁ 20 ମିନିଟ୍ ପାଇଁ ଛାଡ଼ି ଦେଇଥିଲି ସିଝିବା ପାଇଁ। ଏଇଠି ଦେଖନ୍ତୁ 20 ମିନିଟ୍ ପରେ ମୋର ଏଇଠି ପୁରା ରେଡ଼ି ହେଇଗଲା ପିଠା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କମେଣ୍ଟ ସେୟାର କରି ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରି, ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଦେଖୁଛନ୍ତି ମୋତେ ଫଲୋ କରି ରହିବେ। ଜୟ ଜଗନ୍ନାଥ।